ଓଡ଼ିଆଙ୍କ ଦବଦବା ଏଇଥିପାଇଁ କହୁଛୁ। ଦିଲ୍ଲୀରେ ଆୟୋଜିତ ହେଉଥିବା ଓଡ଼ିଆ ସମାଜ ପକ୍ଷରୁ ଓଡ଼ିଶା ପର୍ବର ଆଜି ହେଉଛି ତୃତୀୟ ଦିନ। ବହୁ ଲୋକମାନଙ୍କର ଏଠି ସମାଗମ ହେଉଛି, ଓଡ଼ିଆଙ୍କ କଳାକୃତି ଦେଖିବା ପାଇଁ ମିଳୁଛି। ଆମେ ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ଦେଖିବା ପାଇଁ ଚାହିଁବୁ। ୱେଷ୍ଟ ପ୍ରଡକ୍ଟରୁ ବେଷ୍ଟ ପ୍ରଡକ୍ଟକୁ ଆଣିବା ପାଇଁ ଗୋଟେ ପ୍ରୟାସ କରାଯାଇଛି, ଯେଉଁ ପ୍ରୟାସକୁ ବରଗଡ଼ରୁ ନେଇକି ଆସିଛନ୍ତି ଦିଲ୍ଲୀ ଦରବାରକୁ ଏବଂ ବିଭିନ୍ନ ଉପାଧିରେ ସେ ମଧ୍ୟ ଭୂଷିତ ହୋଇଛନ୍ତି। ଏବଂ ୱେଷ୍ଟ ପ୍ରଡକ୍ଟରୁ ଆପଣ ଭିଜୁଆଲ ମାଧ୍ୟମରେ ଦେଖୁଥିବେ, କେହି କେବେ ବିଶ୍ୱାସ କରିପାରିବେ ନାହିଁ ବାଉଁଶର ଗଛର ଚେରରୁ ଏତେ ସୁନ୍ଦର କଳାକୃତି ମଧ୍ୟ ହୋଇପାରେ। ଗଛର ଚେର, ବରଗଛ ହେଉ ଓସ୍ତ ଗଛ ହେଉ, ବଡ଼ ବଡ଼ ଗଛର ଚେରକୁ ଯେତେବେଳେ ଆମେ ଫିଙ୍ଗି ଦେଇଥାନ୍ତି, ଘରେ କିଛି ବ୍ୟବହାର କରାଯାଏ ନାହିଁ, ବଡ଼ ବଡ଼ ଗଛକୁ ବିକ୍ରି କରିସାରିଲା ବେଳେ ତା'ର ମୂଳକୁ ଯେତେବେଳେ ଫିଙ୍ଗି ଦିଆଯାଏ, କିନ୍ତୁ ଏମିତି କଳାକୃତି ଯେ ହୋଇପାରେ ତାହାର ପରିକଳ୍ପନା କରିବା ହୁଏତ ଟିକିଏ କଷ୍ଟ ହୋଇପାରେ। ଆଉ ଗୋଟେ ସୁନ୍ଦର କଥା ହେଉଛି, କେବଳ ଯେଉଁ ବ୍ୟକ୍ତି ଏଠିକି ଆଣିଛନ୍ତି କେବଳ ୱେଷ୍ଟ ପ୍ରଡକ୍ଟକୁ ବେଷ୍ଟ ପ୍ରଡକ୍ଟ କରିବା ପାଇଁ ତାଙ୍କର ଇଚ୍ଛା ଯେ ଅଛି କହିଲେ ଅତ୍ୟୁକ୍ତି ହେବ। ଆହୁରି ବଡ଼ କଥା ହେଉଛି ଲୋକମାନଙ୍କୁ ଏଷ୍ଟାବ୍ଲିଶ୍ କରିବା, ଲୋକମାନଙ୍କ ପାଖରେ ଏମ୍ପ୍ଲୟମେଣ୍ଟ ପହଞ୍ଚାଇବା ତାଙ୍କର ଲକ୍ଷ୍ୟ ରହିଛି। ସିଧାସଳଖ ପ୍ରତିକ୍ରିୟା ନେବା, ଯେଉଁ ବ୍ୟକ୍ତି ଆମ ସହିତ ଅଛନ୍ତି କ'ଣ ପାଇଁ ଏଇଭଳି ଚିନ୍ତା କରିଥିଲେ ଏବଂ କାହିଁକି ୱେଷ୍ଟ ପ୍ରଡକ୍ଟରୁ ସାର୍ ବେଷ୍ଟ ପ୍ରଡକ୍ଟ ଆଜି ପ୍ରଧାନମନ୍ତ୍ରୀ ମଧ୍ୟ ଆସିବେ। 5:30 ସନ୍ଧ୍ୟାରେ ଆଜି ସମାପନ ସତ୍ର ରହିଛି। ଆମେ ଦେଖିଲୁ ଆପଣଙ୍କର ସୁନ୍ଦର କଳାକୃତି, ଯେଉଁ ଜିନିଷକୁ ଆମେ ଫିଙ୍ଗି ଦେଉ ଆପଣ ସେଥିରୁ ଅତି ସୁନ୍ଦର କଳାକୃତି କରିଛନ୍ତି। ଏ ଆଇଡ଼ିଆ, ଏ ଥଟ୍, ଏ ଭିଜନ୍ କେମିତି ଆସିଲା? ସର୍ବପ୍ରଥମ ତ ଆପଣମାନଙ୍କୁ ଦିଲ୍ଲୀରେ ବି ମୁଁ ମାନେ ବହୁତ ବହୁତ ସ୍ୱାଗତ ଆଉ ଧନ୍ୟବାଦ ଅର୍ଗସ୍ ଟିଭିକୁ। ଏଠି ଓଡ଼ିଶା ପର୍ବରେ ଏଇଟା ମୋର ପ୍ରଥମ ଥର ପାର୍ଟିସିପେସନ୍, ଆଉ ମୁଁ ଛୁଆବେଳରୁ ଯେକୌଣସି ପୁରୁଣା ଜିନିଷ ଦେଖେ କି ଅଦରକାରୀ ଜିନିଷ ଦେଖେ ତାକୁ ଗୋଟେ କରି ରଖେ। ତ ମୋର ମୁଁ ଗୋଟେ ସଂଗ୍ରାହକ ହିସାବରେ ପରିଚିତ, କିନ୍ତୁ ମୁଁ ଗୋଟେ ଆର୍ଟିଷ୍ଟ ମଧ୍ୟ, ମୋର ଡିସି ହ୍ୟାଣ୍ଡିକ୍ରାଫ୍ଟର ଆର୍ଟିଜାନ୍ କାର୍ଡ଼ ଅଛି। ତ ଉଦ୍ଦେଶ୍ୟ ହେଲା କି ଯେଉଁ ମ୍ୟୁଜିୟମ୍ ତିଆରି କରିବି ସେଥିରେ ଗୋଟେ ନ୍ୟାଚୁରାଲ ଉଡ଼େନ୍ କଲଚରର ଗ୍ୟାଲେରୀ କରିବି। କିନ୍ତୁ ତାପରେ ମୁଁ ଚିନ୍ତା କଲି ଯଦି ଏ କଳାଟା ଏତେ ରେୟାର କଳା, ତ ଆମେ ଆକୁ ପ୍ରସାର ହେବା ଉଚିତ, ଓଡ଼ିଶାରେ ବି ଏମିତି ହେଇପାରେ, ଏଇଟାକୁ ଲକ୍ଷ୍ୟ ରଖିକିରି ମୁଁ ଷ୍ଟାର୍ଟ କଲି। ଆଉ ଏଥିରେ ବହୁତ ଲୋକ ଉପକୃତ ହେଇପାରିବେ, କାରଣ ମୁଁ ଯାହାକୁ ବି ମୋର ଏବେ ଆମ ପାଖରେ କିଛି ପିଲା 7-8 ଜଣ ଟ୍ରେନିଂ ନେଉଛନ୍ତି, ସେମାନେ 3 ମାସ ଭିତରେ ଟ୍ରେଣ୍ଡ ହେଇଗଲେନି କିଛି ଜିନିଷ ତିଆରି କରିବା ପାଇଁ। ତ ମୂଳ ଲକ୍ଷ୍ୟ ହେଉଛି ଆମେ ଅନଏମ୍ପ୍ଲୟମେଣ୍ଟକୁ ଇଏ କରିବାଟା, ୱେଷ୍ଟ ମ୍ୟାନେଜମେଣ୍ଟରେ କାମ କରିବାଟା, ଏନ୍ଭାୟରମେଣ୍ଟ ପ୍ରୋଟେକ୍ସନ୍ ଅଛି, ତାପରେ ଜେଲ୍ ଇନମେଟ୍ସମାନଙ୍କୁ ମେନ୍ ଷ୍ଟ୍ରିମ୍ରେ ଆଣିବାଟା, ଫିଜିକାଲ ଚ୍ୟାଲେଞ୍ଜ ପର୍ସନ୍ ହୁଅନ୍ତୁ, ଅର୍ଫାନେଜ୍ ପିଲା ହୁଅନ୍ତୁ, ପୁଅର ଓମେନ୍ ହୁଅନ୍ତୁ, ଟ୍ରାଇବାଲ୍ ହୁଅନ୍ତୁ, ଏମାନଙ୍କୁ ଇଲିଗାଲ ଟ୍ରି କଟର ହୁଅନ୍ତୁ, ଏମାନଙ୍କୁ ଯୋଡ଼ିକିରି ଗୋଟେ ସଂସ୍ଥା ତିଆରି କଲି 2014-15 ପ୍ରକୃତି ପ୍ରେମ ନାଁରେ। ତାପରେ ଏଥିରେ ରହିକିରି ଆମେ ଏବେ କାମ କରୁଛୁ। ଆଉ ସେ କରିଛନ୍ତି ଅର୍ଗାନାଇଜେସନ୍, ଇଏ ତାର ଭିଜୁଆଲାଇଜେସନ୍ ଦେଖୁଛୁ। ଗୋଟେ ପରେ ଗୋଟେ ଆମେ ଆଲୋଚନା କରିବା କ'ଣ କ'ଣ ଜିନିଷରେ ସିଏ ଏଇସବୁ ବନେଇଛନ୍ତି। ପ୍ରଥମଟା ସାର୍ ମୁଁ ବୁଝିପାରିଲି ଯେ ଆପଣ କରିଛନ୍ତି ଗୋଟେ ବାଉଁଶ ଗଛରେ, ଇଏ ଦ୍ୱିତୀୟ ତୃତୀୟ କ'ଣ ରହିଛି ଏତେ ସୁନ୍ଦର କଳାକୃତି, ଇଏ କେଉଁ ୱେଷ୍ଟ ପ୍ରଡକ୍ଟ? ଇଏ ସବୁ ଆମର ବାଉଁଶ ଚେରରେ ଯେମିତି ଆପଣ ଏଇଟା ଜାଣିପାରୁଛନ୍ତି, ଇଏ କୌଣସି ଖରାପ କାଠ କିମ୍ବା ଯେଉଁ ଗଛ ଗୁଡ଼ାକ କାଟି ଦିଆ ହେଉଛି, ତା'ର ଚେର, ତା'ର ପାଣି ଖାଇଦେବାର, ନଦୀରେ ଭାସି ଯାଉଥିବାର ଇଏ, କିମ୍ବା କୌଣସି ଜାଗାରେ ପଡ଼ି ରହିଛି ବର୍ଷ ବର୍ଷ ଧରିକିରି, ସେ ଭିତରୁ ଗୋଟେ ଆକୃତି ତିଆରି କରିବାଟା କିମ୍ବା ହୋମ୍ ଡେକୋରେସନ୍ ପ୍ରଡ଼କ୍ଟ ତିଆରି କରିବାଟା, ଏଇଟା ହେଉଛି ମୂଳ ଲକ୍ଷ୍ୟ। ଏଇଟା ଚେରରେ ଯେମିତି ମୋର ଗୋଟେ ରହିଲା, ମୁଁ ଯେତେବେଳେ ବି ଟ୍ରାଭେଲ୍ କରେ ମୁଁ ଦେଖେ, ଏବେ ରୋଡ଼୍ ଡେଭଲପମେଣ୍ଟ ସରକାରର ଯେଉଁ ଯୋଜନାରେ ନିଶ୍ଚିତ ରୂପରେ ରୋଡ଼୍ର ଆବଶ୍ୟକତା ଅଛି, କିନ୍ତୁ ଯେତେବେଳେ ରୋଡ଼୍ ତିଆରି ହୁଏ ବିଭିନ୍ନ ଗଛ ଗୁଡ଼ାକ କାଟିଦିଅନ୍ତି, କାଟିଲା ବେଳେ କ'ଣ ହୁଏ, ହଁ ଗଛର ଚେର, ତ ଏ ଚେରକୁ ନିଅନ୍ତିନି କର୍ପୋରେସନ ଡିପାର୍ଟମେଣ୍ଟ, ଯେତେ ମୂଲ୍ୟବାନ ଗଛର ଚେର ହେଲେ ବି ତାକୁ ସେମାନେ ଫୋପାଡ଼ି ଦିଅନ୍ତି। ତ ମୋର ଉଦ୍ଦେଶ୍ୟ ରହିଲା କ'ଣ, ସେ ଚେରକୁ କେମିତି କରି ଆମେ ଏଙ୍ଗେଜ ବା ତା ଦେହରୁ ଆମେ ଇଏ କରିପାରିବା, ସେଇଟା ଆମର ଏଇଟା ପ୍ରଡ଼କ୍ଟ, ଏଇଟା ମୋ ମ୍ୟୁଜିୟମ୍ର ଗୋଟେ ପ୍ରଡ଼କ୍ଟ କରିଛି, ଏଇଟା ନ୍ୟାଚୁରାଲ ଉଡ଼େନ୍ସ କଲଚର। ମୋତେ ଯେମିତି ଲାଗିଲା ଗୋଟେ କାଠ ଭିତରୁ କିଛି ଗୋଟେ ଆକୃତି ଦେଖାହେଉଛି, ମୁଁ ତା'ର କଳାକାର ହେଉଛି, ଏସବୁ ଜିନିଷ ମୁଁ ତିଆରି କରେ, ତ ଏଇଟା ନ୍ୟାଚୁରାଲ ଉଡ଼େନ୍ସ କଲଚରଟା ମୋତେ ଲାଗିଲା। ବିଭିନ୍ନ ଜିନିଷ ଯେତେବେଳେ ତିଆରି ମାନେ ତିଆରି ହୁଏ କିମ୍ବା ଭାଙ୍ଗିଯାଏ ଆମେ କ'ଣ କରନ୍ତି, ଫିଙ୍ଗି ଦିଅନ୍ତି, ତା ଭିତରେ ଆପଣ କେମିତି ଭାବନ୍ତି ଯେ ଗୋଟେ ଲ୍ୟାମ୍ପ ତିଆରି କଲେ ଭଲ ହେବ, କିମ୍ବା ଗୋଟେ ଧର ଫ୍ୟାନ୍ ଭାଙ୍ଗିଯାଇଛି, ଆପଣ କ'ଣ ଚିନ୍ତା କରିକି କରନ୍ତି, ଏଇଟା ଗୋଟେ ଘୋଡ଼ା କରିବି କି ହାତୀ କରିବି କିମ୍ବା ଅନନ୍ୟ ଆଉ କ'ଣ କଳାକୃତି ଦେବି, କେମିତି ଚିନ୍ତା ମନକୁ ଆସେ?
ଦେଖନ୍ତୁ ଗୋଟେ କଳାକାର ପାଇଁ ସବୁବେଳେ ସେ ଯାହା ଦେଖେ, ଧରନ୍ତୁ ଏ ବିଷୟରେ ମୁଁ ମୋର ଦକ୍ଷତା ଅଛି ତ ମୋତେ ଆପେ ଆପେ ସେ ଜିନିଷ ଗୋଟେ ଦେଖାଯାଏ କି ଏଇଟା ହରିଣ ହେବା କଥା, ଏଇଟା ବାଘ ହେବା କଥା, କିମ୍ବା ଏଇଟା ଗୋଟେ ହୋମ୍ ଡେକୋରେସନ୍ର ଆର୍ଟ ହେବା କଥା, ତ ତା ଉପରେ ଆମେ କାମ କରୁ। ତାପରେ ବାରମ୍ବାର ଗୋଟେ କାଠକୁ ମୋର ଗୋଟେ ଅଭ୍ୟାସ ଅଛି, ମୁଁ ଯେତେବେଳେ ଆଣିକିରି ପକାଏ ମୁଁ ପ୍ରଥମେ କାମ କରେନି, ତାକୁ ଓଲଟେଇକିରି ଥରେ ରଖିବି, ତାପରେ ଆଉ ଥରେ ରଖିବି ଗୋଟେ ଆଙ୍ଗଲରେ ସବୁ କରି କରିକିରି ରଖେ। ସେ ଭିତରୁ ଯେଉଁଟା ବେଷ୍ଟ ଲାଗେ ଆମେ ତାକୁ ୟୁଟିଲାଇଜ୍ କରେ। ଆପଣ ବରଗଡ଼ରେ ଏବେ କରୁଛନ୍ତି ଏସବୁ ପ୍ରଡକ୍ଟ ତିଆରି କରୁଛନ୍ତି, କେତେ ଲୋକ ଏବେ ପର୍ଯ୍ୟନ୍ତ ଆପଣଙ୍କର ଏମ୍ପ୍ଲୟମେଣ୍ଟ ହେଇଛି? ନାଇଁ, ମୁଁ ରିସେଣ୍ଟଲି ଆକୁ ଏମ୍ପ୍ଲୟମେଣ୍ଟ ଆକାରରେ ନେଲି, ଏବେ ଏପର୍ଯ୍ୟନ୍ତ 10 ଜଣ ଆମ ପାଖରେ କାମ କରୁଛନ୍ତି। ଆଉ 2ଟା ୱାର୍କସପ୍ ଅଛି, ବରଗଡ଼ ଟାଉନ୍ରେ ଗୋଟେ ଅଛି, ଆଉ ଅମ୍ଭାବନାରେ ମୋର ଗୋଟେ ୱାର୍କସପ୍ ଅଛି। 2ଟା ୱାର୍କସପ୍ ମୋର ଏପର୍ଯ୍ୟନ୍ତ ଅଛି। ଆଗାମୀ ଦିନରେ ଏଇଟା ମୁଁ ଗଭର୍ଣ୍ଣମେଣ୍ଟକୁ ବି ଲେଖିଛି କି ଆମେ ଜେଲ୍ ଇନମେଟ୍ସ ହୁଅନ୍ତୁ, ଚାହେ ଅର୍ଫାନେଜ୍ ପିଲା ହୁଅନ୍ତୁ, ଚାହେ ଆମର ଫିଜିକାଲ ଚ୍ୟାଲେଞ୍ଜ ପର୍ସନ୍ ହୁଅନ୍ତୁ, ପୁଅର ଓମେନ୍ ହୁଅନ୍ତୁ, ଏମାନଙ୍କୁ ଏଙ୍ଗେଜ୍ ଦେବା ପାଇଁ। କେତେ ପଇସାରେ ଏଇ କଳାକୃତି ବିକ୍ରି କରୁଛନ୍ତି? କାହିଁକିନା ହୁଏତ ଓଡ଼ିଶା ମାର୍କେଟ ଅଲଗା ଆଉ ଦିଲ୍ଲୀ ମାର୍କେଟ ଅଲଗା, କିନ୍ତୁ ଓଭରଅଲ୍ ଯଦି ଦେଖିବା ଆପଣଙ୍କର ପ୍ରଡ଼କ୍ଟ କେମିତି ବିକ୍ରି ହୁଏ? କେଉଁଟା 2000 ଟଙ୍କାର ବି ଅଛି, କେଉଁଟା 1000 ଟଙ୍କାର ବି ଅଛି, ଆଉ କେଉଁଟା 20,000 ଟଙ୍କାର ବି ଅଛି। ଆର ମୂଲ୍ୟ ବହୁତ, ଆଉ ବହୁତ ସମୟ ଲାଗେ ଏସବୁ ଜିନିଷ ତିଆରି କରିବା ପାଇଁ, ଆଉ ବହୁତ ରେୟାର ଆଉ ୟୁନିକ୍, କାହିଁକିନା ଯାହା ଘରେ ରହିବ ମ୍ୟାକ୍ସିମମ୍ ଏମିତି କିଛି ଜିନିଷ ଅଛି, ତା'ର ଆଉ ସେକେଣ୍ଡ ପିସ୍ ହୋଇପାରିବନି, ବହୁତ ରେୟାର। ୱାର୍ଲଡ଼ରେ ଗୋଟାଏ ପିସ୍ ହିଁ ରହିପାରିବ, ଆର ଆର ଅଲ୍ଟରନେଟ୍ ଆଉ ତିଆରି ହୋଇପାରିବନି। ପ୍ରକୃତି ପ୍ରେମର ଅର୍ଗାନାଇଜେସନ୍ ଆପଣ ମଧ୍ୟ ମାନେ NGO ଟାଇପ୍ କ୍ରିଏଟ୍ କରିଛନ୍ତି, ତ ଆଜି ଯେହେତୁ ଏତେ ସୁନ୍ଦର କଳାକୃତି ଆମେ ଦେଖିକି ଟିକେ ଅଟକିଗଲୁ, ଯେହେତୁ ଓଡ଼ିଆ ଲୋକ ଆମେ, ତେଣୁ ଆଜି ଯେତେବେଳେ ପ୍ରଧାନମନ୍ତ୍ରୀ ଆସିବେ, ଇଚ୍ଛା ରଖିଛନ୍ତି, ହୁଏତ ପ୍ରଧାନମନ୍ତ୍ରୀଙ୍କର ଝଲକ ଟିକେ ଏଇଠି ପଡ଼ିଯାଇପାରେ, ଆପଣଙ୍କ ସହିତ ଭେଟ ହୋଇପାରେ? ନିଶ୍ଚିତ ରୂପରେ। ଆଉ ଯେମିତି ପ୍ରଥମ ଦିନ ଉଦ୍ଘାଟନୀ ସତ୍ରରେ ରାଷ୍ଟ୍ରପତି ମାନେ ମହାମହିମ ଆସିଥିଲେ, ତାଙ୍କୁ ମାନେ ସଡନ୍ଲି ମୁଁ ଗୋଟେ ଜିନିଷ ଗିଫ୍ଟ କଲି, ସେଭ୍ ଆନିମଲ୍ ସେଭ୍ ପ୍ଲାନେଟ୍ ନାଁରେ ଗୋଟେ ଥିମ୍ରେ ଗୋଟେ ଗିଫ୍ଟ କଲି। ସେମିତି ପ୍ରଧାନମନ୍ତ୍ରୀଙ୍କ ପାଇଁ ମୁଁ ଭାବିଛି, ମା ସମଲେଶ୍ୱରୀ, ମୁଁ ପଶ୍ଚିମ ଓଡ଼ିଶାରେ ରହେ, ମାଆଙ୍କ ଆଶୀର୍ବାଦରୁ ଆମେ ସେଠି ସବୁ ଜିନିଷ ଆଗ ଇଏ କରୁଛୁ, ତ ମାଆଙ୍କ ପ୍ରତିମୂର୍ତ୍ତିଙ୍କୁ ମୁଁ ଦେବା ପାଇଁ ମୋର ବହୁତ ଇଚ୍ଛା, ଆଉ ସେଥିପାଇଁ ମାନେ ଅତି ସୁନ୍ଦର ଅଦ୍ଭୁତ ମାଆଙ୍କର ମୂର୍ତ୍ତିକୁ ମାନେ ମୂର୍ତ୍ତିକୁ ଚାହୁଁଛି ପ୍ରଧାନମନ୍ତ୍ରୀଙ୍କୁ ଦେବା ପାଇଁ। ନିହାତି, ଆମ ସହିତ ଆଲୋଚନା କରୁଥିଲେ ପ୍ରକୃତି ପ୍ରେମ ଅର୍ଗାନାଇଜେସନ୍ ଯିଏ ମୁଖ୍ୟ ଅଛନ୍ତି, ଏବଂ ତା ସହିତ ବିଭିନ୍ନ ଯେଉଁ ୱେଷ୍ଟ ପ୍ରଡ଼କ୍ଟରୁ ବେଷ୍ଟ ପ୍ରଡ଼କ୍ଟ କରୁଛନ୍ତି, କଳାକୃତି କରୁଛନ୍ତି, ଏବଂ ସିଏ ବିଭିନ୍ନ ଲୋକମାନଙ୍କୁ ଏମ୍ପ୍ଲୟମେଣ୍ଟ ମଧ୍ୟ ଦେଉଛନ୍ତି, କିନ୍ତୁ ସୁନ୍ଦର କଳାକୃତି ଯାହା ଆପଣ ଫୋପାଡ଼ି ଦେଉଛନ୍ତି ଘରୁ ବାହାର କରିକି, ଅଳିଆ ଆବର୍ଜନା ଭାବିକି, ସେଇ ୱେଷ୍ଟ ମ୍ୟାନେଜମେଣ୍ଟ କରିପାରୁଛନ୍ତି, ପରିବେଶକୁ ସୁନ୍ଦର ରଖିପାରୁଛନ୍ତି, ତା ସହିତ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ମଧ୍ୟ କରିପାରୁଛନ୍ତି। ଯେହେତୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, ଅପେକ୍ଷା ରଖିଛନ୍ତି, ମୋଦିଙ୍କର ହୁଏତ ଏଇଠି ପାଦ ଅଟକିଯିବ, ତାଙ୍କ ସହିତ କଥା ହେବେ, ଏ ଆଶା ମଧ୍ୟ ସେ କରିଛନ୍ତି। ଦିଲ୍ଲୀରୁ କ୍ୟାମେରା ପର୍ସନ୍ ଜିତେନ୍ ପ୍ରଧାନଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତି, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।